ଡାକ୍ତର ମାନେ କାଲି ସକାଳେ 8ଟାରେ ଆସି ପହଞ୍ଚିବେ। ଡୋନର ମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦେବ। ସିଝା ଅଣ୍ଡା, ଫଳରସ, ରସଗୋଲା। ହ୍ୟାଲୋ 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 ଶଳା, ଠିକ ଟାଇମ୍ରେ ମୋବାଇଲର ବ୍ୟାଟେରୀଟା ଡାଉନ୍ ହେଇଗଲା। ରାତି ପାଇଲେ ବ୍ଲଡ୍ ଡୋନେସନ କ୍ୟାମ୍ପ, କ'ଣ କରିବି କ'ଣ କରିବି। ମୋବାଇଲ ଚାର୍ଜର, ମୋବାଇଲ ଚାର୍ଜର, ଆଜ୍ଞା ଆପଣମାନଙ୍କ ସେବାରେ ଆସିଗଲା ମୋବାଇଲ ଚାର୍ଜର। ନାଇଁ ନାଇଁ, ଆପଣ କି ବେପାର କରନ୍ତି? ଯେଉଁମାନଙ୍କ ମୋବାଇଲରୁ ଚାର୍ଜ ସରିଯାଏ ମୁଁ ସେମାନଙ୍କର ଚାର୍ଜ କରେ। ମୋର ଟିକିଏ କଲ, କାଲି ଲାଇନ ନଥିଲା, ମୁଁ ଚାର୍ଜ କରିପାରିନି, ଠିକ ଟାଇମ୍ରେ ମୋବାଇଲର ବ୍ୟାଟେରୀଟା ଡାଉନ୍ ହେଇଗଲା, ଟିକିଏ କଲ। ମାତ୍ର 10 ଟଙ୍କା ଫୁଲ ଚାର୍ଜ, ଡବଲ ବ୍ୟାଟେରୀ। ଏଇ ଡବଲ ବ୍ୟାଟେରୀ, ହେ ବଢ଼ିଆ କଥା ରେ। 10 ଟଙ୍କା ଛାଡ଼ି 50 ଟଙ୍କା ଦେଲେ ବି ମୋତେ ବାଧିବନି, କିନ୍ତୁ ଏ ସମୟରେ ତୁମ ପାଖରେ ମୋର ଚାର୍ଜ କରିବା ନିହାତି ଦରକାର, ଟିକିଏ କଲ। ମୋର ତ ମୋଟା ପିନ୍ ନାହିଁ, ଚଉଡ଼ା ପିନ୍। ଦେଖି ଦେଖି ତମ ପିନ୍ କେତେ ପ୍ରକାର ରଖିଛ, ବୁଲିଲ ବୁଲିଲ। କାଉ ତୋ ବୋଗୁରୁ ବେ ସତ୍ୟ ମହାପାତ୍ର ମାନିଲି ଭାଇ, ମାନିଲି ତତେ। ମୋ ଭଣଜାକୁ ଶିଶୁପାଳ କରି ଫେରିଦେଇ ନିଜେ ବେଦି ଉପରେ ବସି ସେ ଟୋକି ଭାଇ ବୁଲୁ। ସେଦିନ ବାହାଘର ଟେନସନ୍ ତତେ କିଛି କହିପାରିନଥିଲି। ହକ୍, ଟଙ୍କା ତତେ ଦେଇଛି, ଟଙ୍କା ତୁ ମୋତେ ଫେରିବୁ। ତୋ କମ୍ପାନୀ ରହିଲା କେତେ, ଗଲା କେତେ, ମୋର କ'ଣ ହେଲା ଭାଇ? ଆଜି ତୋ ଘରେ ଧାରଣା ଦେବି, ତୋ ବେକାର କାମ ଛାପ କି ଯା। ମୁଁ ହକ୍ ଢାଳ ପୁଆ ତୋ ମରୁଛି। ଏଇଟା ବାଟ ଭାଇ, ସାର୍ କୁକୁର ବିଲି ଠାରୁ ହୀନ ହେଇଗଲେ ରେ। କୋଣାର୍କ ମନ୍ଦିରରେ ସେ ଯୁଗଳ ମୂର୍ତ୍ତି ଭଳିଆ ପଛପଟରେ ଏମିତି ପେଲି ହଉଛି, ଗଲା ଚାର୍ଜ ହଉଛି। ମତେ ଏ ସମୟର ଭିଡ଼ ନ ମଉସା, ମୋ ପିନି ଖସି ଯାଉଛି। ତୋ ପିନି ଖସି ଯାଉଛି? ତୋର କାହିଁକି ଏତେ ଢିଲା ପିନି କରୁଛୁ କି ଯେ ମୁଁ ଟାଇଟ୍ କରିକି ଦେମି? ଦେ ନାଇଁ ମଉସା, ତମେ ଅନୁକୂଳରେ ବାହାରିଛ, ଯୋଉ କାମରେ ଯିବା କଥା ଯାଅ। କି ଅନୁକୂଳରେ କହୁଛୁ ଭାଇ? ଆଜି ସେ ସତ୍ୟା ମହାପାତ୍ର ବେକାରେ ଗାମିଛା ପକେଇବି। କାରଣ କାରଣ ମତେ କ'ଣ ପଚାରୁଛୁ? ତାକୁ ଜଣେ ପଚାରିବୁ? ମୋ ଘରେ ଯାଇକି ପହଞ୍ଚି କହିଲା, ମଉସା ମୁଁ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି, ତମେ ମୋ କମ୍ପାନୀରେ ଟଙ୍କା ରଖ, ଟଙ୍କାଟା ବର୍ଷର 2 ଗୁଣ ହେଇଯିବ। ତୁ ତ ଜାଣିଛୁ ବାପା ମୁଁ ଲୋଭୀ ଲୋକ, ବେ ତାରି ବୁଦ୍ଧିରେ ପଡ଼ିକି 50,000 ନେଇ ତା ଅଫିସରେ ଥୋଇଦେଲି। ମୋର ଯେମିତି ପାଇବା ସମୟ ଅଛି, ଦେଖିଲାକୁ କମ୍ପାନୀ ଗାଇବି। ଆଚ୍ଛା, କମ୍ପାନୀ ରହିଲା କେତେ, ଗଲା କେତେ, ମୋର କ'ଣ ହେଇଗଲା? ମୁଁ ତତେ ଟଙ୍କା ଦେଇଛି, ତୁ ମୋତେ ଟଙ୍କା ଫେରିବୁ? ତା ନହେଲେ ତ ମଉସା, ମଉସା ପଡ଼ବେ। ଆଉ କେତେ ଥର ଠକିଲେ ତମ ଚେତା ପଶିବ କିଅ? ମୁଁ ଠକେନି ରେ, ଶହ ଶହ ଫାଇନାନ୍ସ କମ୍ପାନୀ ତ ଆସି ଓଡ଼ିଶାରେ ବେପାର ଖୋଲିଲେ, ତମ ଭଳି ସାଧାରଣ ଲୋକଙ୍କ ପାଖରୁ ଟଙ୍କା ସଂଗ୍ରହ କଲେ, ସେ ପେଲା ବନ୍ଦ କଲେ, କୋଟି କୋଟି ଟଙ୍କା ନେଲା ପରେ ହଠାତ୍ କମ୍ପାନୀ ବନ୍ଦ କରିଦେଲେ। ଦୋଷ ସେମାନଙ୍କର ନୁହଁ, ଦୋଷ ହେଲା ତମ ଭଳି ନିରୀହ ଲୋକମାନଙ୍କର। ସେ ପେଲା ବନ୍ଦ କର। ତେଣୁ ଟେନସନ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏଭଳି ଏକ ଚିଟ୍ ଫଣ୍ଡ ସଂସ୍ଥାକୁ ବିଶ୍ୱାସ କରନ୍ତୁ ନାହିଁ। ସେ ପେଲା ବନ୍ଦ କଲୁ? ଆଜ୍ଞା, ଆପଣଙ୍କର ଟାଇମ୍ ହେଇଗଲା, ପିନ୍ କାଢ଼ନ୍ତୁ, 10 ଟଙ୍କା ଦିଅନ୍ତୁ। ଆଉ 10 ମିନିଟ୍ ଯାଉ। ନାଇଁ, କଣ୍ଠଟା କାହିଁକି ଶୁଣିଲା ଶୁଣିଲା ଲାଗୁଛି? ଚିହ୍ନା ପରିଚିତ କଣ୍ଠ ଇଏ। କାହିଁକି ଦୁର୍ବଳ ହେଇକି ଏମିତି ଏମିତି ହେଇକି ପେଲୁ? ଝାଳ ବାହାରି ପଡ଼ୁଛି, ଝାଳ ବାହାରି ପଡ଼ୁଛି। ହଁ, ବହୁ ପରିଶ୍ରମ ହେଉଛି ତୋର। ବାପାରି, ସବୁ ଖୁଣ୍ଟି ଉଠେଇ ଦେଇଛି ତୋର? ଉଠେଇ ଦେଇଛି। କେତେ ଭୋଲ୍ଟେଜ୍? 10 ଟଙ୍କା ନବ, ନିଅ। ଇଲୋ ହେ ଇଲୋ, ଇଲୋ ପ୍ରେମ ପହ ତୁ ନା ଲୋ, ମୋ 7 ନମ୍ବର ବା କି ନା ହା ଓହ୍ଲେଇ ଯାଇଲୋ। ଏ ତୁ ଏ ଟେନସନ୍ ନେଟୱାର୍କ ଖେଚିକି ଚାର୍ଜ କରିଥିଲୁ କାହିଁ? ମାସ ଖଣ୍ଡେ ତଳେ ତ ଗାଁକୁ 3-4 ଦିନ କରେଣ୍ଟ ଆଇଲାନି, ମୁଁ ତା ଦ୍ୱାରା ଯାଇକି ଖେଚିକି ଚାର୍ଜ କଲି କାହିଁ? ସେତେବେଳେ କହିଲେ ମୋ କତିରେ ଅଛି, ଆଶା ଖେଚିକି ଚାର୍ଜ କର, ବଜାତ ମାଇକ ନିଏ, ତ ତଣ୍ଟିକି ମୁଡ଼ି ମିଏ ଗୋଟେ।
ନହେଲେ ଯେମିତି ଆଡ଼େ ତମର ସେଠୁ କଣ ହେଲା? ମାରିବାକୁ ଉଠାଉଛି ଅନାନୀ ମଉସା। ମଉସା କଣ ବି ଇଏ ତମ ସ୍ତ୍ରୀ? ଆପଣ କାହା ବାଲା ସ୍ତ୍ରୀ? ମୁଁ ଭାବିଲି ନାତୁଣୀ ନା ନାକୁ ଦଣ୍ଡିକି ମାରିଦେଲେ ଭଲ ଭଲ ରଖ। ଆଉ ଭଲ ସ୍ତ୍ରୀଟେ ତ ପାଇଛ, ରୋଜଗାର କରି ଦଉଛି, ରାଗୁଛ? ଇଏ ଭଲ, ଇଏ ଇଏ ଭଲ, ଇଏ ମୟୂରଭଞ୍ଜ ବାଲି। ହେ ଆହୁରି କଣ ନା ବେ, ଏଟା ମୟୂରଭଞ୍ଜ ବାଲି ଭଲ ଥିଲା, ଭଲ ଗୋଟେ ଥିଲା ମୋର ତିନି ନମ୍ବର ମାଗିଲାଟା ଭଲ। ହାଇ ଗଞ୍ଜାମ ଆଡ଼ୁ ଦେଖିକି ଜାଣିଥିଲି, ଇଏ ମୋଟା ବାମୁଡ଼ି ଦେବା ଏକାଥରେ ତିନି ଚାରି ଗରା ପାରି ଏକାଥରେ ଧରି ଧରି ପଳେଇ ଆସେ। ଆଉ ଇଏ କହିଲା ଭଲ, ପଚାର ଭାଇ ଚାହିଁଲା ଦିନକୁ ମୋ ଭଲ ମନ୍ଦ କଥା ବୁଝି ନା ମୋ ଖାଇବା ପିଇବା କଥା ବୁଝି ନା ମୋ ଗୋଡ଼ ହାତ ଟିକେ ହାତ ମାରୁଛି। ଆପଣ ଅହନିଷ୍ଠ ଖାଲି ଓହ୍ଲେଇ ଗାଈ ଭଳିଆ ୟାବାଡ଼ି ତାବାଡ଼ି ପଶୁଛି। ମଉସା ଭୁଲ ତାଙ୍କର ନୁହଁ, ଭୁଲ ହେଲା ତମର। ମୋର କ'ଣ ଭୁଲ? ଆଉ ତମର ଭୁଲ ନୁହଁ ନା କ'ଣ? ଏ ନିଜ କୁଣ୍ଡରୁ ତ କୁଣ୍ଡା ତୋରାଣୀ ଅଭାବ ହେଲେ ଗାଈ ଓହ୍ଲେଇ ହବା କଥା ହବ ଆଉ। ସେ କଜଳ ପାତିଆ ଭଦ ଲଗେଇ ଦେଖିବୁନି ମା ଧରିକି ନାଚ ଧରିକି କହିଲା ମୋ କୁଣ୍ଡରୁ ପୁଣି କୁଣ୍ଡା ତୋରାଣୀ ଅଭାବ ତାଇ ଓହ୍ଲେଇ ହେଲା କାହିଁ? ନା ବେ ନା ବେ, ଏସ ନ ଅଦିନିଆ ବର୍ଷାଟା ହେଉଛି ଲଗାତାର ବର୍ଷା, ସେଥିପାଇଁ କୁଣ୍ଡା ଗୁଡ଼ା ଗମୁଆ ହେଇଯାଇଛି। ସେ ତାକୁ ରୁଚୁ ନାହିଁ, ଏବାଡ଼ି ତାବାଡ଼ି ବସିକି ବୁଲିକି ଖାଉଛି। ସେଟା ଘାସ ଫାସ ଖାଇଲେ ଯାହା ହୁଅନ୍ତା, ଖାଲି ବାପା ବାସି ଧରାଣି ଗୁଡ଼ା। ଇଏ ମଉସା, ସେ କୁଣ୍ଡା କଥା ଚିନ୍ତା କରି ତମକୁ ଗୋଟେ ରୋଗ ହେଲାଣି। କାହିଁ ତୁ କ'ଣ ଡାକ୍ତର ନା କମ୍ପାଉଣ୍ଡର ନା ଏଏନ୍ଏମ୍ ଟ୍ରେନିଂ ନେଇଛୁ? ରୁହ କାହିଁ ଖାଲି ଟିଙ୍ଗି ଟିଙ୍ଗି ହେଉଛ? ହାଇ ତମ ଆଖି ସବୁ ଧଳା ପଡ଼ିଗଲାଣି, ନଖ ଗୁଡ଼ା ସବୁ ସେଟା ପଡ଼ିଗଲାଣି, ତମକୁ ଗୋଟେ ସାଂଘାତିକ ରୋଗ ହେଇଛି। ମୁଁ ବା କହୁଛି ରୋଗ ହେଇନି, ତୁ କ'ଣ ହେଇଛି? ମୁଁ ପରା କହୁଛି ମୁଁ ପରା କହୁଛି ମଉସା ତମକୁ ରକ୍ତହୀନତା ରୋଗ ହେଇଛି। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।